Hello everyone, welcome to my mini vlog। ସବୁଦିନ ପରି ଦିଦିଙ୍କର ମୋର ମିଶି ସାଙ୍ଗ ହୋଇ ପରିବା ସବୁକୁ କାଟି ଦେଇଥିଲୁ। କାଟି ସାରିଲା ପରେ ଆମ ରୋଷେଇ ବି ପୁରା ରେଡ଼ି ହେଇଯାଇଥିଲା। ରୋଷେଇ ରେଡ଼ି ହେଲା ପରେ ମୁଁ ଯାଇଥିଲି ଘରକୁ। ଘରକୁ ଯାଇ ପୁଅକୁ ଝିଅକୁ ଖୁଆଇ ଦେଇ ସେମାନଙ୍କୁ ଶୁଆଇ ଦେଇଥିଲି। ସେମାନଙ୍କୁ ଶୁଆଇ ଦେଇ ଆସି ମୁଁ ଆସିଥିଲି ଦୋକାନକୁ। ଦୋକାନରେ ପହଞ୍ଚି ମୁଁ କରିଥିଲି ଲଞ୍ଚ। ଦେନ୍ ମୋ ଲଞ୍ଚରେ ଥିଲା ବିରିୟାନୀ ଆଉ ଦିଦିଙ୍କର ଥିଲା ଭାତ, ଡାଲି, ମାଛ ତରକାରୀ। ସେ ଖାଇସାରିବା ପରେ ଆମେ ଆସିଥିଲୁ ଘରକୁ। ଘରକୁ ଆସି ପିଲାମାନଙ୍କୁ ଟ୍ୟୁସନରେ ଛାଡ଼ିଦେଇ ମୁଁ ଆସିଥିଲି ଦୋକାନକୁ। ଦୋକାନରେ ଆସି ଦେଖେ, ସେ ବାରିପଟେ ଗଛ ଲଗାଉଛନ୍ତି। ତାଙ୍କୁ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ସେ ଯୁଆଡ଼େ ବି ଯାଆନ୍ତି, ଫେରିଲା ବେଳେ ସାଙ୍ଗରେ କୌଣସି ନା କୌଣସି ଗଛ ସେ ନିଶ୍ଚୟ ଆଣିଥାନ୍ତି, କାହିଁକିନା ତାଙ୍କୁ ଗଛ ବହୁତ ପସନ୍ଦ। ସେ ତା'ର ଯତ୍ନ ମଧ୍ୟ ବହୁତ ଭଲ ଭାବରେ ନିଅନ୍ତି। ଦେନ୍ ସେଇଠି ମୋର ଗୋଲାପ ଫୁଲ ଉପରେ ନଜର ପଡ଼ିଲା। ଗୋଲାପ ଫୁଲଟି ବହୁତ ସୁନ୍ଦର ହେଇଥିଲା ନା ସାଙ୍ଗମାନେ? ମୋତେ ବି ଗୋଲାପ ଫୁଲ ବହୁତ ପସନ୍ଦ। ଦେନ୍ ମୁଁ ସେଥିରୁ ଗୋଟେ ଗୋଲାପ ଫୁଲ ତୋଳି ଆଣିଥିଲି ମୋର ଗୋଟେ ଖାସ୍ ଲୋକଙ୍କୁ ଦେବା ପାଇଁ। ଚାଲନ୍ତୁ ଦେଖିବା ମୁଁ କାହାକୁ ଦେଉଛି। ଦେନ୍ ମୁଁ ତୋଳି ସାରି ନେଇଯାଇଥିଲି ସେ ଗୋଲାପ ଫୁଲଟି। ନେଇଯାଇଥିଲି, ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା ପିଲାମାନଙ୍କୁ ଆଣିବା ପାଇଁ। ସେଠି ଯାଇ ମୁଁ ମୋର ଏଇ ଖାସ୍ ଲୋକଟିକୁ ଦେଇ ଦେଇଥିଲି ମୋର ଏଇ ଫୁଲଟି। ସେଠୁ ଟ୍ୟୁସନ୍ରୁ ପିଲାମାନଙ୍କୁ ନେଇ ଆସି ପହଞ୍ଚି ଦେଇଥିଲି ଆମ ଘର ପାଖରେ। ସୋ ପିଲାମାନଙ୍କୁ ଛାଡ଼ି ମୁଁ ଯାଇଥିଲି ଦୋକାନକୁ। ହାଟ ଆଜି ବହୁତ ଭିଡ଼ ଥିଲା ନା, ସେଥିପାଇଁ ପିଲାମାନଙ୍କୁ ଘରେ ଛାଡ଼ିଦେଇ ମୁଁ ଦୋକାନକୁ ଯାଇଥିଲି ହେରି। ଦୋକାନରୁ ଫେରି ଆସି ଖାଇଥିଲି ଭାତ ଆଉ କଙ୍କଡ଼ା ତରକାରୀ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।